ଦେଖନ୍ତୁ ଏଠି ସ୍ପଷ୍ଟ ଭାବେ ଯୋଉ ବିଧାୟକଙ୍କର ସଂକୀର୍ଣ୍ଣତାର ମନୋଭାବ ଗୋଟେ ନିହାତି ଭାବରେ ନିଚୁକ ଛବିଟା ଆଗକୁ ଆସୁଛି। ଏତେ ସଂକୀର୍ଣ୍ଣ ମନୋଭାବ ନେଇକି ରାଜନୀତି କରିବା ଉଚିତ ନୁହେଁ। ଜଣେ ବିଧାୟକ ଯୋଉ ଜୟ ଶ୍ରୀରାମ ହଉ କିମ୍ବା ଯିଏ କୁହନ୍ତୁ ନା କାହିଁକି ସେ ଭଗବାନ, ସେ ସମସ୍ତଙ୍କର, ସେ କୌଣସି ଦଳର ନୁହନ୍ତି, କୋଉ ବ୍ୟକ୍ତି ବିଶେଷର ନୁହନ୍ତି। ମୁଁ ଦୃଢ ଭାବରେ କହିବି କୌଣସି ଦେବାଦେବୀ କୌଣସି ଦଳର ନୁହନ୍ତି, କୋଉ ବ୍ୟକ୍ତି ବିଶେଷର ନୁହନ୍ତି, ସେ ସମସ୍ତଙ୍କ ପାଇଁ। ତେଣୁ ଏଠି ଆମେ କହିବୁ ଯଦି ଗୋଟେ ଜଣେ ପିଲାଟେ କରୋନା ଭଳି ସମୟରେ ଯଦି ରକ୍ତଦାନ ଦବାକୁ ଆଗେଇ ଯାଇଛି, ଏଠି ଆମେ ସଂକୀର୍ଣ୍ଣତାର ମନୋଭାବ ନେଇକି ଦେଖିବା କଥା ନୁହେଁ। ଏଣୁ ଆମେ ତାକୁ ଉତ୍ସାହିତ କରିବା କଥା, ଗୋଟେ ବିଧାୟକ ହିସାବରେ ଆପଣ ତାକୁ ଉତ୍ସାହିତ କରିବା କଥା ଯେ ଏଭଳି ଗୋଟେ ଭଲ କାମ ମହତ କାମ କରୁଛି। ରକ୍ତଦାନଠୁ ମହତ କାମ କିଛି ନାହିଁ, ଯୋଉଟା କି ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ରକ୍ତଦାନଠୁ ମହତ କାମ କିଛି ନାହିଁ। ଏଠି ମୁଁ କହିବି ମୁଖ୍ୟମନ୍ତ୍ରୀ ବାରମ୍ବାର ନିଶ୍ଚିତ ଭାବରେ କହିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କୁ କିଛିଟା ଧନ୍ୟବାଦ ରହିବ, ସେ ରକ୍ତଦାନକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ କରିଥିଲେ। କିନ୍ତୁ ଏଠି ମାନ୍ୟବର ବିଧାୟକଙ୍କର କଣ ଅସୁବିଧା ରହିଗଲା ଯେ ସେ କହୁଛନ୍ତି ମୁଁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ନେବି, ବବି ଦାସ ପର୍ଯ୍ୟନ୍ତ କଥା ନେବି। ହୁଏତ ସେ ଏଇ ଦି ଜଣ ତାଙ୍କ ଦଳର ମୁଖିଆ ହେଇପାରନ୍ତି। ଯେମିତି ଆମ ସ୍କୁଲରେ କିଛି ପିଲାଟେ ଭୁଲ କଲେ ତାକୁ ଆମେ ହେଡମାଷ୍ଟର ପର୍ଯ୍ୟନ୍ତ ପହଞ୍ଚେଇବାକୁ ଚେଷ୍ଟା କରୁ, ଇଏ ବୋଧେ ସେଇଭଳି ଗୋଟେ ଫର୍ମୁଲା ତିଆରି କରୁଛନ୍ତି ଯେ ଆମ ଦଳର ଯୋଉମାନେ ହେଡମାଷ୍ଟର ଅଛନ୍ତି ତାଙ୍କ ପାଖରେ ନେଇକି ତ ଭୁଲଟିକୁ ଉପସ୍ଥାପନ କରିବି। କିନ୍ତୁ ଏଠୁ ଯୁକ୍ତି ଉଠୁଛି ଯେ ଭୁଲ ରହିଲା କୋଉଠି, କାହିଁକି ଆମେ ସଂକୀର୍ଣ୍ଣର ମନୋଭାବକୁ ଯିବା, କାହିଁକି ଆମେ ଗୋଟେ ବିଧାୟକ ହିସାବରେ ଆମ ସଂକୀର୍ଣ୍ଣତାକୁ ଦେଖେଇବା। କାରଣ ଗୋଟେ ସ୍ୱଚ୍ଛାସେବୀ ହିସାବରେ ଗୋଟେ ମହତ ଦାନ କରୁଥିବା ପିଲାଟିକୁ ଆମେ କାହିଁକି ଏଭଳି ଥ୍ରେଟନିଂ ଦବା, ଇଏ ଦଳଗତ ନିର୍ବିଶେଷରେ ସେ ଗୋଟେ ପିଲାଟେ ମହତ କାମ କରୁଛି, କାହିଁ ସେଠି କୌଣସି ଭାବରେ ବ୍ୟାନରରେ ଲେଖା ଯାଇନଥିଲା, ତ କୌଣସି ଦଳର ନାଁ ମେନସନ ହେଇନଥିଲା। ଯଦି କୌଣସି ଦଳର ନାଁ ମେନସନ ହେଇନଥିଲା ତାହେଲେ ଜଣେ ସ୍ୱଚ୍ଛାସେବୀ କାମ କରିବାରେ କୋଉଠି ଅତ୍ୟୁକ୍ତି ରହିଲା। ମୋ ମନରେ ଏଇଟା ପ୍ରଶ୍ନ ଆସେ ଯେ ଜଣେ ସ୍ୱଚ୍ଛାସେବୀ ପାଇଁ କଣ ଗୋଟେ ବ୍ୟାନର, ଗୋଟେ ତା ପଛରେ ଗୋଟେ ବ୍ୟାନର କଣ ନିହାତି ଆବଶ୍ୟକ? ସ୍ୱଚ୍ଛାସେବୀଟା ତ ସ୍ୱଚ୍ଛାସେବୀ ହିସାବରେ ଯୋଉଠି କାମ କରିପାରିବ ତା ପାଇଁ କୌଣସି ବ୍ୟାନର ଆବଶ୍ୟକତା ନାହିଁ। ସେ ଯୋଉ କୌଣସି ଲୋକ ପାଖରେ ପହଞ୍ଚି ପାରିବ, ମହତ କାମକୁ ନେଇକି ପହଞ୍ଚେଇ ପାରିବ, ମହତ କାମ ହାତକୁ ନେଇପାରିବ। ଏଠୁ ଦଳ ତ ଉର୍ଦ୍ଧ୍ୱରେ ରହିକି ବିଧାୟକଙ୍କର ମନକୁ ନିଶ୍ଚିତ ଭାବରେ ଦୃଢ ଭାବରେ ସେ ତାକୁ ପ୍ରୋତ୍ସାହନ ଦବା କଥା। କିନ୍ତୁ ଏଭଳି ସଂକୀର୍ଣ୍ଣତାର ମନୋଭାବ ନେଇକି ଦଳର ସୁପ୍ରିମୋଙ୍କ ପାଖରେ ସେ ଅଡି ବସିବାଟା ମୁଁ ଭାବୁଛି ଉଚିତ ହଉନାହିଁ। କାହିଁକି ଏ ପ୍ରକାର ମନୋଭାବ ରହୁଛି? କାରଣ କୌଣସି ଦେବାଦେବୀ କୌଣସି ନିର୍ଦ୍ଦିଷ୍ଟ ଦଳକୁ ନେଇକି ନୁହନ୍ତି, ସେ ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ଭାରତବାସୀଙ୍କର, ପ୍ରତ୍ୟେକ ହିନ୍ଦୁଙ୍କ ହିନ୍ଦୁତ୍ୱଙ୍କର ସେ ଜଣେ ମୌଡ଼ମଣି। ଜଗନ୍ନାଥ ହଉଛନ୍ତି ଯେଭଳି ଓଡ଼ିଶାର ମୌଡ଼ମଣି, ଶ୍ରୀରାମ ସେମିତି ମଧ୍ୟ ଭାରତର ଜଣେ ମୌଡ଼ମଣି, ଆମେ ତାଙ୍କୁ ଦେବତା ବୋଲି ମାନୁଛୁ। ତେଣୁ ଏଠି ତାଙ୍କୁ ଯଦି ଦେବତା ବୋଲି ପୂଜା କରୁଛୁ, ସେଠି ଆମେ ଯୋଉଟା ମହତ କାମ କରିବା ଉଦ୍ଦେଶ୍ୟ ରଖିବାରେ କୌଣସି ଦ୍ୱିଧା ହବା କଥା ନୁହେଁ। ତେଣୁ ବିଧାୟକ ମନରେ ଏଭଳି କାହିଁକି ପ୍ରଶ୍ନ ଉଠିଲା ସେ ବିଧାୟକ କେବଳ କହିପାରିବେ। ଆଉ ବିଗତ ଦିନରେ ଆମେ ଦେଖିଛୁ ବିଧାୟକଙ୍କ ପାଖରେ ନିଶ୍ଚିତ ଭାବରେ ଆଚରଣ ଉଚ୍ଚାରଣ ଭିତରେ ଗୋଟେ ଅସମ୍ବୋଧନତା ପ୍ରକାଶ ପାଇବା ଆମେ ବିଗତ ଦିନ ମାନଙ୍କରେ ମଧ୍ୟ ଦେଖିଛୁ।